ଯଦି ଆପଣ ସାଧୁ କିମ୍ବା ମହାତ୍ମା ପାଖରେ ଏକ ଘଡ଼ି ନ ରହିପାରୁଛନ୍ତି, ଅଧା ତ ରହିପାରିବେ। ତ ଯଦି ଅଧା ସମୟ ବି ନ ରହିପାରୁଛନ୍ତି, ତା'ଠାରୁ ବି ଆହୁରି ଅଧା ତ ରହିପାରିବେ। ଦେଖନ୍ତୁ, ଏକ ଘଡ଼ି is equal two 24 minute. ଯଦି 24 ମିନିଟ୍ ଯଦି ନ ରହିପାରିବେ, ତେବେ ତ 12 ମିନିଟ୍ ଆପଣ ରହିପାରିବେ। ଯଦି 12 ମିନିଟ୍ ନ ରହିପାରିବେ, ତେବେ ଆପଣ 6 ମିନିଟ୍ ତ ରହିପାରିବେ। ଯଦି ଏଇ 6 ମିନିଟ୍ ବି ଯଦି ସାଧୁ ସନ୍ଥ ମହାତ୍ମା ଜ୍ଞାନୀମାନଙ୍କର ସାଥିରେ ଯଦି ଆପଣ ସଙ୍ଗତ କରିବେ, ତେବେ ଆପଣଙ୍କର କୋଟି କୋଟି ଅପରାଧ, କୋଟି କୋଟି ପାପ ମଧ୍ୟ ଏବଂ କଟିଯିବ, ଆପଣଙ୍କୁ ମୁକ୍ତି ବି ପ୍ରାପ୍ତ ହୋଇଯିବ। ସେଥିପାଇଁ ଶ୍ରୀମଦ୍ ଭାଗବତ ଗୀତାରେ ଗୋଟିଏ ଶ୍ଳୋକ କହିଛନ୍ତି। କ'ଣ କହିଛନ୍ତି? ଏକ ଘଡ଼ି ଆଧି ଘଡ଼ି ଆଧି ମେ ପୁନିଆଦ, ତୁଳସୀ ସଙ୍ଗତ ସାଧୁ କି କୋଟି କୋଟି ଅପରାଧ। ତେଣୁକରି ଏଇ ତୁଳସୀ ସଙ୍ଗତ, ସାଧୁ ସାଥିରେ ଯଦି ସଙ୍ଗତ କରିବେ, ତେବେ ଆପଣଙ୍କର କୋଟି କୋଟି ଅପରାଧ ପାପ ମଧ୍ୟ କଟିଯିବ। ସେଥିପାଇଁ ତେଣୁକରି ଆପଣ ସାଧୁ ମହାତ୍ମା ଜ୍ଞାନୀମାନଙ୍କର ସଙ୍ଗତ କରନ୍ତୁ। ଜୟ ଶ୍ରୀରାମ।